ମା ବାଟ ମଙ୍ଗଳା ମନ୍ଦିର ପରିସରରେ ତୃତୀୟ ବାର୍ଷିକ ଅଷ୍ଟମ ପ୍ରହର ନାମ ଯଜ୍ଞ। ମଙ୍ଗଳବାର ପବିତ୍ର ଚୈତ ପୂର୍ଣ୍ଣମୀ ଅବସରରେ ଖପୁରିଆ ଲେବର କଲୋନୀ ସ୍ଥିତ ମା ବାଟ ମଙ୍ଗଳା ମନ୍ଦିର ପରିସରରେ ତୃତୀୟ ବାର୍ଷିକ ଅଷ୍ଟମ ପ୍ରହର ନାମ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟମ ପ୍ରହର ସଂକୀର୍ତ୍ତନ ପରିଷଦର ସଭାପତି ଶ୍ରୀ ଅଜୟ କୁମାର ସାହୁ, ଲେବର କଲୋନୀ ଉନ୍ନୟନ କମିଟିର ସଭାପତି ଶ୍ରୀ ସୁରେନ୍ଦ୍ରନାଥ ସେନାପତି ଏବଂ ବାଟମଙ୍ଗଳା ଯୁବକ ସଂଘର ସଭାପତି ଶ୍ରୀ ସରୋଜ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମକର୍ତ୍ତା, ସଭ୍ୟ ଓ ମହିଳା ସେବା ଦଳ ପ୍ରମୁଖ ସହଯୋଗରେ ଅଷ୍ଟମ ପ୍ରହର କାର୍ଯ୍ୟକ୍ରମ ସୁଚାରୁ ଭାବେ ସମ୍ପାଦିତ ହୋଇପାରିଛି। ଅଞ୍ଚଳର ସମସ୍ତ ବାସିନ୍ଦାମାନେ ପୂର୍ଣ୍ଣ ସହଯୋଗ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ସମ୍ପାଦକ ସ୍ମୃତିରଞ୍ଜନ ଦାସ ଓ କର୍ତ୍ତା ଶ୍ରୀ ସତ୍ୟ ନାରାୟଣ ସାମଲ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍। ଚନ୍ଦ୍ରକିଶୋର ମହାନ୍ତି, ଏଇ ବାଟମଙ୍ଗଳା ଲେବର କଲୋନୀ ଉନ୍ନୟନ କମିଟିର ଉପଦେଷ୍ଟା ଅଛି, ଅଷ୍ଟପ୍ରହରୀ ସଂକୀର୍ତ୍ତନ ପରିଷଦର ମଧ୍ୟ ସଦସ୍ୟ ରହିଛି। ଆମର ଦୀର୍ଘ 3 ବର୍ଷ ହେବ ଆମର ଏଇ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ବାଟମଙ୍ଗଳା ମନ୍ଦିର ପରିସରରେ ସୁଚାରୁ ରୂପେ ହୋଇଆସୁଛି। ମାଆଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଏହା ସାଫଲ୍ୟମଣ୍ଡିତ ହେଉଛି। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ, ଆମେ ଗତ ବିଗତ 3 ବର୍ଷ ହେଲାଣି ଏଠି ଅଷ୍ଟପ୍ରହରୀ କରିଆସୁଛୁ ମା ବାଟମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ। ଭଗବାନଙ୍କର ମାଆଙ୍କର ଆଶୀର୍ବାଦରୁ 2 ବର୍ଷ ହେଲା ଭଲରେ ଭଲ ହେଇଛି। ଏ ବର୍ଷ ବି ଆମର ଦ୍ୱିତୀୟ ଦିନରେ ଆମେ ପହଞ୍ଚିଛୁ। କାଲି ନଗର କୀର୍ତ୍ତନ ପ୍ଲସ୍ ଆପଣଙ୍କର ମାନେ ଘଟ ବିସର୍ଜନ ପରେ କାର୍ଯ୍ୟର ସମାପନ ହେବ। ଆଉ ସମସ୍ତ ଗୁରୁଜନମାନେ ଆଉ ସମସ୍ତ ସାନ ଭାଇମାନେ, ବଡ଼ ଭାଇମାନଙ୍କର ସହଯୋଗ, ପୂର୍ଣ୍ଣ ସହଯୋଗ ରହିକି ଆମେ ମାନେ ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆମେ କାମ କରିକି ଆଗକୁ ବଢ଼ୁଛୁ। ଯୁବପିଢ଼ିମାନଙ୍କର ଆଜ୍ଞା ସହଯୋଗ ବହୁତ ଭଲ। ଯୁବପିଢ଼ି ମାନେ ମାନେ ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ କେମିତି ମିଟିଂ ହେବ, କେମିତି କଲେକ୍ସନ୍ ହେବ, କେମିତି ଲୋକମାନେ ଖାଇବେ। ଅବିକା ବି ଦେଖନ୍ତୁ, ମାନେ 2000 ଲୋକର ଆମେ ପ୍ରିପାରେସନ୍ କରୁଛୁ ଖାଇବା ପାଇଁ। ସମସ୍ତ ଯୁବପିଢ଼ି ସେଠି ଲାଗିଛନ୍ତି ଯେ କେମିତି ସୁଚାରୁ ରୂପରେ ଖାଇବେ, କେଉଁ ମାନେ ଭକ୍ତ କେମିତି ବିନା ପ୍ରସାଦରେ ଫେରିବେନି, ସବୁ ସେଥିପାଇଁ ସବୁ ମାନେ ଯୁବପିଢ଼ି ସମସ୍ତେ ଲାଗିଛନ୍ତି। କାଲି ରାତି ସାରା ବି ମାନେ ବହୁତ ଅଧିକାଂଶ ଯୁବପିଢ଼ି ରାତି ସାରା ଅନିଦ୍ରା ହେଇ ବସିଛନ୍ତି, କାରଣ ରାତି ସାରା ରୋଷେଇ ଚାଲିଥିଲା ଆଉ ରାତି ସାରା କୁଞ୍ଜର କାମ ଚାଲିଥିଲା। ବହୁତ କାମ କାଲି ରାତି ସାରା ହେଉଥିଲା। ସେଠି କର୍ମକର୍ତ୍ତା ମାନେ ଗୁରୁଜନ ମାନେ ହୁଅନ୍ତୁ, ସୁର ସାର୍ ହୁଅନ୍ତୁ, ଶଙ୍କର ଭାଇ ହୁଅନ୍ତୁ, କି ଯେତିକି ଯେଉଁମାନେ ସବୁ ଦାସବାବୁ ରହିଲେ, କି ଆମର ମାନେ ଟୁକୁ ଭାଇ ରହିଲେ, ଦିଲୁ ଭାଇ ରହିଲେ, ଗୁରୁଜନମାନଙ୍କର ବହୁତ ମାନେ ଅଛି ଆମ ପ୍ରତି ଆଶୀର୍ବାଦ ଅଛି, ଯାହାଫଳରେ ଆମେ ଆଜି ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମରେ ପହଞ୍ଚି ପାରିଛୁ। ଜୟ ଜଗନ୍ନାଥ।